ଦେବତା ଭୂମିଷ୍ଠିତା ଦେବତା ବିଘ୍ନକର୍ତ୍ତା ରହସ୍ୟ ନିଶ୍ଚିନ୍ତତା ଆଲୋକନ୍ଦନ ଦୀପନ୍ଦନ କୁଜ ଦେବ ପବିତ୍ର ପବିତ୍ର ବା ସର୍ବଗସ୍ତ ଗତପି ବା ଦସ୍ପରେ ପୁଣ୍ଡରିକାକ୍ଷମ କାବ୍ୟନ୍ତର ସୁଧି ଓମ୍ ଗୋଟ ମନ୍ତ୍ରୀ ସିଂହ ବ୍ରହ୍ମା ଋଷି ହେ ଗାୟତ୍ରୀ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।